ସେଭଳିଆ ମଣିଷଟା ଆଉ ଥରେ ଜନ୍ମ ହେବନି, ସେଭଳିଆ ଅଭିନେତାଟିଏ ଜନ୍ମ ହେବନି। ଏ ବୋଧେ 1000 ବର୍ଷ ପରେ ଏଇଭଳିଆ ଅଭିନେତା, ଏଇଭଳିଆ ମଣିଷ ଜନ୍ମ ହୁଅନ୍ତି। ତାର ଗୁଣର ପଟାନ୍ତର ନାହିଁ, ତା ଗୁଣକୁ ଯେତେ ବଖାଣିଲେ ବି ସରିବ ନାହିଁ। ଆଉ ମୁଁ ତାକୁ ସିନା ଭାଇ ଡାକୁଥିଲି, ବୟସରେ 3-4 ବର୍ଷ ବଡ଼ ବୋଲି, କିନ୍ତୁ ସେ ସାଙ୍ଗ ଥିଲା। ସେ ତାର ସବୁ ଡାକ ସାଙ୍ଗ, ଏଇ ଯେଉଁ ଡାକଟା ସେଟା ଆଉ ଆନନ୍ଦ ଫିଲ୍ମର ରାଜେଶ ଖାନ୍ନାଙ୍କ ଡାକ ଭଳିଆ ମନେ ରହିଯିବ ସବୁଦିନ। ସେ ଡାକଟା ଭୁଲି ହେବନି। ଆଉ ତାର ଅମର ଆତ୍ମାର ସଦ୍ଗତି ହେଉ, ସେ ଯୋଉଠି ବି ଅଛି ଭଲରେ ଥାଉ। ମୁଁ କହିପାରିବିନି ଏଇଥିପାଇଁ ଯେ ଆପଣମାନେ ମିଡ଼ିଆ ଭାଇ, ମିଡ଼ିଆ ଭାଇ ଭଉଣୀ, ଆପଣମାନେ ଜାଣନ୍ତି ପ୍ରକୃତରେ ଘଟଣା କ'ଣ। ଆମେ ତ ଜାଣିଛୁ ଯେ ସମସ୍ତେ ଦିନେ ଦିନେ କାମ ସାରିକି ଯିବେ। ଏଇ ମିହିର ଭାଇ ଚାଲିଗଲା, ଆଉ କେତେ ଜଣ, 2-4 ଜଣ, 2-3 ଜଣ ଲୋକ, ସେଇ ସମୟର ଲୋକ ଆମେ ଅଛୁ। କ'ଣ ହେବ କ'ଣ ନ ହେବ କେହି ଜାଣେନି। ବଟ୍ ମିହିର ଭାଇ ଏତେ ଶୀଘ୍ର ଯିବାଟା ଅବଶ୍ୟ ଖୁସି ନୁହଁ, ଦୁଃଖ ହେଲେ ବି ଗର୍ବର ସହିତ କହୁଛି, ପିକ୍ରେ ଥାଇକି ମିହିର ଦାସ ଗଲା। ମାର୍କେଟ ଯାଇକି ସେ ଯାଇନି, ମିହିର ଦାସ ପିକ୍ରେ ଥାଇକି ଯାଇଛି। ତେଣୁ ଜିଓ ଅମର ରହେ, ମିହିର ଦାସ ଅମର ରହେ। ହଁ, ଆରେ ସେଭଳିଆ କଳାକାର ତ ଜନ୍ମ ହେବନି ଆଜ୍ଞା, ସେଭଳିଆ ମଣିଷଟେ ଜନ୍ମ ହେବନି। ତାର ତା ଗୁଣ ବଖାଣିବାକୁ ଗଲେ ରାତି ପାଇଯିବ, ସରିବନି। ତେଣୁ ସିଏ ତାର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଟିକେ ତାର ସେଇ ଶେଷ ଦର୍ଶନ ଟିକେ କରିବାକୁ ଆସିଛି।